ଅସୁରକ୍ଷିତ ରତ୍ନଭଣ୍ଡାର ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି। ରତ୍ନଭଣ୍ଡାର ସଙ୍ଗୀନ ସ୍ଥିତିକୁ ନେଇ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟ ସିଂହ ଦେବଙ୍କ ଉଦ୍ବେଗ। ଗତବର୍ଷ ରଥଯାତ୍ରା ବେଳେ ଅର୍ଘୁସ୍କୁ ଏକ ସାକ୍ଷାତକାରରେ କହିଥିଲେ ଗଜପତି, ଗତବର୍ଷ ରଥଯାତ୍ରାରୁ ଏ ବର୍ଷ ରଥଯାତ୍ରା, ଏ ଭିତରେ ବର୍ଷେ ବିତିଲା ବି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ନା ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର କାହାର ବି ନିଘା ନାହିଁ। ରତ୍ନଭଣ୍ଡାର ଅସୁରକ୍ଷିତ ଥିବା 2018 ଜଣାପଡ଼ିଥିଲା। ତତ୍କାଳୀନ ଜିଲ୍ଲାପାଳ ଗଜପତି ମହାରାଜ ଓ ଭଣ୍ଡାର ବେକାପ କହିଲେ ଏସ୍ଆଇବି ଚିଠି ଲେଖିଥିଲେ। ଆଉ ଏବେ ପୁଣି ରଥଯାତ୍ରା ପୂର୍ବରୁ ଗଜପତିଙ୍କ ଉଦ୍ବେଗ। ବଡ଼ ପ୍ରଶ୍ନ, ରତ୍ନ ଗଣନା ଓ ଭଣ୍ଡାର ମରାମତିରେ କିଏ ସାଜୁଛି ବାଧକ? ରଥଯାତ୍ରାରେ ଶ୍ରୀଜୀଉ ବାହାରକୁ ଆସୁଥିବା ବେଳେ ରତ୍ନଭଣ୍ଡାର ମରାମତି ପାଇଁ କାହିଁକି ଏତେ ଭୟ? ହାଇକୋର୍ଟଙ୍କ ନିର୍ଦ୍ଦେଶରେ 5 ବର୍ଷ ପରେ ବି କାହିଁକି ଥରକୁ ଥର ପଛ ଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର? ରତ୍ନ ସିଂହାସନ ଛାଡ଼ି ରଥ ଉପରକୁ ଆସିବେ ଶ୍ରୀଜୀଉ, ଏହି ସମୟରେ ରତ୍ନଭଣ୍ଡାର ମରାମତି କରିବେ ତ ରାଜ୍ୟ ସରକାର? ଶୁଣନ୍ତୁ ଗତବର୍ଷ ଅର୍ଗସ୍କୁ ସାକ୍ଷାତକାରରେ କ'ଣ କହିଥିଲେ ଗଜପତି ମହାରାଜ ଦିବ୍ୟ ସିଂହଦେବ। ମୁଁ ଭାବୁଛି ଅତି ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଇକି ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରିବେ। ସେଠି ଇନଭେଣ୍ଟ୍ରି ସବୁ ଯାହା ଗହଣା ମହାପ୍ରଭୁଙ୍କର ଅଛି ଭିତରବଣ୍ଡା ଭଣ୍ଡାରରେ ତା'ର ଗଣତି କରିବେ, ଇନଭେଣ୍ଟ୍ରି କରିବେ, ଏବଂ ରତ୍ନଭଣ୍ଡାରର ଯେଉଁ କକ୍ଷ ଅଛି ତାକୁ ମରାମତି ଏସ୍ଆଇ ଦ୍ୱାରା କରିବେ। ଏଇଟା ନିଶ୍ଚିତ ଭାବରେ ହେବ, କେବେ ହେବ ସେଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ଯେତେ ଶୀଘ୍ର ହେବ ସେତେ ଭଲ, ଏଇଟା ବେଶୀ ବିଳମ୍ବ କରିବା ଉଚିତ ନୁହଁ।